ପ୍ରକୃତ ଶିକ୍ଷାର ମୂଲ୍ୟ। ସୌମ୍ୟ ଜଣେ ଖୁବ୍ ବୁଦ୍ଧିମାନ ବାଳକ ଥିଲା। ସେ ଦିନସାରା ବହୁତ ପୁସ୍ତକ ପଢ଼ୁଥିଲା। କିନ୍ତୁ ତା ମନରେ ଧୀରେ ଧୀରେ ଅହଙ୍କାର ଆସିଯାଇଥିଲା। ସେ ଭାବୁଥିଲା ଯେ ବହି ପଢ଼ି ସେ ପୃଥିବୀର ସବୁ ଜ୍ଞାନ ପାଇସାରିଛି ଏବଂ ତାକୁ ଅନ୍ୟ କାହାଠାରୁ କିଛି ଶିଖିବାର ଆବଶ୍ୟକତା ନାହିଁ। ଦିନେ ସୌମ୍ୟ ଜଣେ ଜ୍ଞାନୀ ଗୁରୁ ଜନାର୍ଦ୍ଦନଙ୍କ ବିଷୟରେ ଶୁଣିଲା ଏବଂ ତାଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଗଲା। ଗୁରୁ ଜନାର୍ଦ୍ଦନ ସୌମ୍ୟର ଗର୍ବକୁ ତା ଆଖିରୁ ହିଁ ପଢ଼ିପାରିଲେ। ସେ ସୌମ୍ୟକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ ମନେ ମନେ ସ୍ଥିର କଲେ। ଗୁରୁ ଜନାର୍ଦ୍ଦନ ସୌମ୍ୟ ଏବଂ ମାଳତୀ ନାମକ ଅନ୍ୟ ଜଣେ ଛାତ୍ରୀଙ୍କୁ ପାଖକୁ ଡାକିଲେ। ସେ ଦୁହିଁଙ୍କୁ ଗୋଟିଏ ଲେଖାଏଁ ଛୋଟ ମଞ୍ଜି ଦେଲେ। ସେ କହିଲେ, ଏହି ମଞ୍ଜିକୁ ନିଜ ବଗିଚାରେ ଲଗାଅ ଏବଂ ଦେଖ କିପରି ଏଥିରୁ ଗଛ ହେଉଛି। ସୌମ୍ୟ ନିଜ ମଞ୍ଜିଟିକୁ ଧରି ଫେରିବା ବେଳେ ଭାବିଲା, ଏଥିରେ ନୂଆ କଥା କ'ଣ ଅଛି? ମୁଁ ତ ବହିରେ ପଢ଼ିଛି ମଞ୍ଜିରୁ କିପରି ଗଛ ହୁଏ। ଏହା ଖୁବ୍ ସହଜ କାମ। ସେ ଗୁରୁଙ୍କ କଥାକୁ ଉପହାସ କରି ନିଜ ଘରକୁ ଚାଲିଗଲା। ଅନ୍ୟପଟେ ମାଳତୀ ଗୁରୁଙ୍କୁ ଅନେକ ପ୍ରଶ୍ନ ପଚାରିଲା। ସେ ପଚାରିଲା, ଗୁରୁଦେବ, ଏହି ମଞ୍ଜି ପାଇଁ କେଉଁ ପ୍ରକାରର ମାଟି ଭଲ ହେବ ଏବଂ ଏହାକୁ କେତେ ପାଣି ଦେବାକୁ ପଡ଼ିବ? ଗୁରୁ ଜନାର୍ଦ୍ଦନ ଧୈର୍ଯ୍ୟର ସହ ତାକୁ ସବୁକିଛି ବୁଝାଇଲେ। ସୌମ୍ୟ ଘରକୁ ଆସି ମାଟିରେ ଏକ ଗଭୀର ଗାତ ଖୋଳି ମଞ୍ଜିଟିକୁ ପୋତିଦେଲା। ସେ ଭାବିଲା, ଅଧିକ ପାଣି ଦେଲେ ଗଛ ଶୀଘ୍ର ବଢ଼ିବ, ତେଣୁ ସେ କୁଣ୍ଡରେ ବହୁତ ପାଣି ଢାଳିଦେଲା। ତାପରେ ସେ ନିଜ ବହି ପଢ଼ିବାରେ ବ୍ୟସ୍ତ ହୋଇଗଲା। ମାଳତୀ ପ୍ରତିଦିନ ସକାଳୁ ଉଠି ମଞ୍ଜିର ଯତ୍ନ ନେଲା। ସେ ମାଟିକୁ ନରମ ରଖିଲା ଏବଂ ଅଳ୍ପ ଅଳ୍ପ ପାଣି ଦେଲା। ସେ କଅଁଳ ଖରାରେ କୁଣ୍ଡଟିକୁ ରଖିଲା ଏବଂ ଛୋଟ ଗଛଟି ବାହାରିବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କଲା। କିଛି ଦିନ ପରେ ସୌମ୍ୟ ଦେଖିଲା ଯେ ତାର କୁଣ୍ଡରୁ କୌଣସି ଗଛ ବାହାରି ନାହିଁ। ଅଧିକ ପାଣି ହେତୁ ମଞ୍ଜିଟି ପଚିଯାଇଥିଲା। ସେ ରାଗିଯାଇ ଗୁରୁଙ୍କ ପାଖକୁ ଗଲା ଏବଂ କହିଲା, ଆପଣ ମୋତେ ଏକ ଖରାପ ମଞ୍ଜି ଦେଇଥିଲେ। ସେହି ସମୟରେ ମାଳତୀ ସେଠାରେ ପହଞ୍ଚିଲା। ତା ହାତରେ ଥିବା କୁଣ୍ଡରେ ଏକ ସୁନ୍ଦର ସବୁଜ ଗଛ ବଢ଼ିଥିଲା। ଗୁରୁ ଜନାର୍ଦ୍ଦନ ହସିକରି କହିଲେ, ସୌମ୍ୟ, ଶିକ୍ଷା କେବଳ ପଢ଼ିବାରେ ନଥାଏ, ତାକୁ ନମ୍ରତା ଏବଂ ପ୍ରୟୋଗ ସହ ବୁଝିବାକୁ ହୁଏ। ସୌମ୍ୟ ନିଜର ଭୁଲ ବୁଝିପାରିଲା। ସେ ବୁଝିଲା ଯେ ବହିର ଜ୍ଞାନ ସେତେବେଳେ କାମରେ ଆସେ, ଯେତେବେଳେ ଆମେ ତାକୁ ଅଭ୍ୟାସରେ ଲଗାଉ। ସେ ମାଳତୀ ସହ ମିଶି ନୂଆ କରି ଗଛ ଲଗାଇବା ଶିଖିଲା ଏବଂ ତାର ଅହଙ୍କାର ଦୂର ହେଲା।